ମୁଁ ଜିଜ୍ଞାସା କଲେ ମୁଁ ଆପଣଙ୍କର ପ୍ରିୟ ଭୂମିକା ମୁଣ୍ଡ ମୁଁ ଜିଜ୍ଞାସା ପଢ଼େ ଶ୍ରୀ ଭଗବାନ କୃଷ୍ଣ କହିଛନ୍ତି ଏଠାରେ ଜଗତକୁ କି କୋଉଥିରେ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି ଏଠାରେ ଜଗତକୁ କହିଛନ୍ତି ଆସକ୍ତି ଫଳ ତ୍ୟାଗ କରି କର୍ମ କରିବା ଭାବ ଭଳି ଯଜ୍ଞ ଦାନ ତପ କର୍ମରେ ମନ ନିବେଶି ନିରନ୍ତରେ ଫଳ କାମନା ଛାଡ଼ି ଦେବ ସଂସାର କ୍ଷେତ୍ରରେ ହୋଇବ ଅର୍ଥାତ୍ ଭଗବାନ ଏକ ଛୁଟି ଯିଏକି ନିଷ୍ଠୁର ଭାବେ ଫଳ କାମନା ଭଗବାନର ଗୋଟେ ଛୁଟି ଯିଏକି ନିସ୍ୱାର୍ଥ ଭାବେ ଫଳ କାମନା ଛାଡ଼ି ଦେଇ ଆମର ସେବା କରି ଚାଲିଛି ସେ କିଏ ପୁଅ ଛିନା ବାଳେ ପରିବାରକୁ ଗଛଟିଏ ପାଳେ ସାରା ଜଗତକୁ କେମିତି ଗଛ କାହିଁକି କେମିତି ସାରା ଜଗତକୁ ପାଳୁଛି ଆମର ସମସ୍ତଙ୍କ ମୂଲ୍ୟବାନ ସେଟା ଗଛର ବି ପ୍ରତ୍ୟେକ ଅଙ୍କ ମୂଲ୍ୟବାନ କେମିତି କାହିଁକି ମୂଲ୍ୟବାନ କେମିତି ମୂଲ୍ୟବାନ ଗଛର ପ୍ରତ୍ୟେକ ଅଙ୍ଗ ମୂଲ୍ୟବାନ ଚେର କ'ଣ କରେ ଚେର ମାଟିକୁ ଦୃଢ଼ ଭାବରେ ଧରି ରଖେ କାହିଁକିନା ମାଟି ଥର ବନ୍ୟା ଆଇଲା ମାଟି ଥୋଇଯିବ ଚେର ସେଇଥିପାଇଁ ତାକୁ ଚାପି ରଖେ ଆଉ ପତ୍ର କ'ଣ କରେ ପତ୍ର ରୋଷେଇ କରେ ସେ ହେଉଛି କେମିତି ରୋଷେଇ କରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ଛୁଟ ଠାରୁ ତାପ ଓ ଯୋଉ ଚେର କାଟେ ଜଳ ଆଣି ସେଟାର ରୋଷେଇ କରେ ଆଉ ତାର ପଡ଼କା ଜଳକୁ ସେ ଛିଦ୍ର ସେ ସେଇ ବାଟେ ତାର ପଡ଼କା ଯୋଉ ଜଳକୁ ବାୟୁମଣ୍ଡଳକୁ ଛାଡ଼ି ଦିଏ ସେଟା କି ପ୍ରକ୍ରିୟା କହନ୍ତି ଉତ୍ସେଦନ ପ୍ରକ୍ରିୟା ଆଉ ଯୋଉ ରୋଷେଇ କରୁଛି ସୂର୍ଯ୍ୟରୁ ଆଲୋକ ଆଣିକି ସେଟା କି ପ୍ରକ୍ରିୟା ଶେଷଣ ହଁ ଆଉ ସେ ଯୋଉ ପଡ଼କା ଜଳକୁ ବାୟୁମଣ୍ଡଳକୁ ଛାଡ଼ି ଦିଏ ତାହେଲେ ବାୟୁମଣ୍ଡଳ ଆମେ ଯେତେବେଳେ ଏଇଠି ବସୁ ଆମକୁ ଥଣ୍ଡା ଲାଗେ ନା କାହିଁକି ସେ ବାୟୁମଣ୍ଡଳକୁ ଛାଡ଼ି ଦିଏ ଜଳବାଷ୍ପ ଜଳକଣା ଅଛି ଥଣ୍ଡା ଲାଗୁଛି ସେଥିପାଇଁ ଗଛ କ'ଣ କହନ୍ତି ପ୍ରାକୃତିକ ଶୀତଳକରଣ ଯନ୍ତ୍ର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ଆଉ ସେ ବାୟୁମଣ୍ଡଳକୁ କୋଉ ଗ୍ୟାସ୍ ଛାଡୁଛି ଆମେ ଯୋଉଟା ନଉଛୁ ସେ ଛାଡୁଛନ୍ତି ଆମେ ନଉଛୁ କୋଉ ଗ୍ୟାସ୍ ଅମ୍ଳଜାନ ଆଉ ସେ କୋଉ ଗ୍ୟାସ୍ ନଉଛି ଅଙ୍ଗାରକାମ୍ଳ ନଉଛି ଆମେ ସେ ଆମକୁ ଦଉଛି ଅମ୍ଳଜାନ ସେ ଯୋଉ ଦଉଛି ଅମ୍ଳଜାନ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି ତେଣୁ ଜଙ୍ଗଲକୁ କ'ଣ କୁହାଯାଏ ହଁ ତାହେଲେ ଗଛ କ'ଣ କ'ଣ ସଂରକ୍ଷଣ କରିଛି ଗଛ ଯୋଗୁ ତାହେଲେ ମାଟିର ସଂରକ୍ଷଣ କରୁଛି ଆଉ ଡାଳେ ନେବେ ଆଉ କ'ଣ ମିଳେ ଗଛରୁ ତୁଳସୀ ଗଛରୁ କ'ଣ ଦରକାର ହୁଏ ତୁଳସୀ ଗଛ କ'ଣ ହୁଏ ତିଆରି ତୁଳସୀ ପତ୍ର କ'ଣ ପାଇଁ ଖାଅ ତାହେଲେ ସେଇଟା କ'ଣ ପାଇଁ ବ୍ୟବହାର ହେଲା ହଁ ଔଷଧ ଆଉ କୋଉ ଗଛରେ ଔଷଧ ଆମେ ପାଇପାରିବା ପୋଦିନା ଆଉ ଗୋଲାପ ଗଛ ଆଉ କୋଉ ଗଛରେ ଔଷଧ ଗୁଣ ଅଛି ଦୁବ ଘାସ ବାସଙ୍ଗ ଗଛ ପତ୍ର ରସକୁ ପିଅନ୍ତି ଆଉ କ'ଣ ଖାଉଛ ଗଛରୁ ଗଛ ମଞ୍ଜିରୁ ତେଲ ହଁ ପ୍ରୋଜେକ୍ଟ